ଉଡ଼ାଣ ବେଳେ ବିମାନରେ ଲାଗିଗଲା ନିଆଁ। ବାରମ୍ବାର ବିମାନ ଗୁଡ଼ିକରେ ଘଟୁଛି ଅଘଟଣ। ଏୟାର ଇଣ୍ଡିଆ ଇଞ୍ଜିନ୍ରେ ଲାଗିଗଲା ନିଆଁ। ହଁ ଦର୍ଶକ ବନ୍ଧୁ, ଗନ୍ତବ୍ୟସ୍ଥଳ ଅଭିମୁଖେ ଟେକ୍ ଅଫ୍ କରୁଥିଲା ଫ୍ଲାଇଟ୍, ଏମିତିକି ଟେକ୍ ଅଫ୍ କରିସାରିଥିଲା ବୋଲି କୁହାଯାଇପାରେ। କିନ୍ତୁ ଠିକ୍ ଏତିକି ବେଳେ ହଠାତ୍ ବିମାନର ଗୋଟିଏ ଇଞ୍ଜିନ୍ରେ ଲାଗିଯାଇଥିଲା ନିଆଁ। ଆଉ ତାପରେ କ'ଣ ହୋଇଥିବ ଟିକିଏ ଭାବନ୍ତୁ। ବିମାନ ଭିତରେ ବସିଥିବା ଯାତ୍ରୀମାନେ ସେହି ସମୟରେ କ'ଣ ଭାବୁଥିବେ, ସେମାନଙ୍କର ଅବସ୍ଥା କ'ଣ ହୋଇଥିବ। ମଝି ଆକାଶରେ ଏୟାର ଇଣ୍ଡିଆର ଏକ ବିମାନ ଇଞ୍ଜିନ୍ରେ ନିଆଁ ଲାଗିଯିବାରୁ ବିମାନଟି ବେଙ୍ଗାଲୁରୁରେ ଜରୁରୀ ଅବତରଣ କରିଛି। ଗତକାଲି ମଧ୍ୟରାତ୍ରିରେ ବେଙ୍ଗାଲୁରୁର କେମ୍ପାଗୋଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି ଏୟାର ଇଣ୍ଡିଆ। ବିମାନଟି ବେଙ୍ଗାଲୁରୁର କୋଚି ଅଭିମୁଖେ ଉଡ଼ାଣ ଭରିଥିଲା। ତେବେ ଟେକ୍ ଅଫ୍ର କିଛି ମିନିଟ୍ ମଧ୍ୟରେ ଏହାର ଗୋଟିଏ ଇଞ୍ଜିନ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ଆଉ ବିମାନଟି ଏୟାର ଟ୍ରାଫିକ୍ ନିୟନ୍ତ୍ରଣ ସହିତ ଯୋଗାଯୋଗ କରିବା ପରେ ପୁନର୍ବାର ଲ୍ୟାଣ୍ଡିଂ ପାଇଁ ମାଗିଥିଲା ଅନୁମତି। ଆଉ ସୁରକ୍ଷିତ ଭାବରେ ବିମାନ ଅବତରଣ କରିବା ସହିତ କେହି ଯାତ୍ରୀ କିମ୍ବା କ୍ରୁ ମେମ୍ବର ଆହତ ହୋଇନଥିବା ବିମାନ ବନ୍ଦର କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଏୟାରଲାଇନ୍ ପକ୍ଷରୁ ମିଳିଥିବା ରିପୋର୍ଟ ହିସାବରେ ବିମାନଟି 6 ଜଣ କ୍ରୁ ମେମ୍ବର ଏବଂ 185 ଯାତ୍ରୀଙ୍କ ସହିତ ବେଙ୍ଗାଲୁରୁରୁ କେରଳର କୋଚି ଅଭିମୁଖେ ଉଡ଼ାଣ ଭରିଥିଲା। ଟେକ୍ ଅଫ୍ କରିବାର କିଛି ମିନିଟ୍ ମଧ୍ୟରେ ଏହାର ଗୋଟିଏ ଇଞ୍ଜିନ୍ରୁ ନିଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। ଆଉ ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ତୁରନ୍ତ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ କରାଯାଇଥିଲା ଯୋଗାଯୋଗ। ଆଉ ଏମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ଅନୁମତି ମିଳିବା ପରେ ରାତି ପ୍ରାୟ 11:32ରେ ବିମାନଟି ସଫଳତାର ସହିତ ଲ୍ୟାଣ୍ଡିଂ କରିଥିଲା। ତେବେ ସମସ୍ତଙ୍କୁ ସୁରକ୍ଷିତ ବିମାନରୁ ବାହାର କରାଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଘଟଣାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛି ଏୟାରଲାଇନ୍ସ। ସେପଟେ ବୈଷୟିକ ଟିମ୍ ମଧ୍ୟ ବିମାନଟିକୁ ଯାଞ୍ଚ କରୁଛନ୍ତି। ସେପଟେ ବିମାନଟି ମଝି ଆକାଶରେ ଉଡ଼ୁଥିବା ସମୟରେ ଇଞ୍ଜିନ୍ରୁ ନିଆଁ ବାହାରୁଥିବା ଦୃଶ୍ୟ ଯାତ୍ରୀମାନେ କ୍ୟାମେରାରେ ମଧ୍ୟ କରିଛନ୍ତି କଏଦ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର। ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ।